ଏଇ ଦୁଇଟି ଜିନିଷ ଦେଖିଲେ ପିଲାଦିନର ସେଇ ସ୍ୱାଦ ମନେ ପଡ଼ିଯିବ। ଆଜି ବନେଇବା ତାଳବରା ଆଉ ପୋଡ଼ପିଠା। ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍। ନମସ୍କାର ସମସ୍ତଙ୍କୁ। ଆଜି ଘରେ ବନେଇବା ଆମ ଓଡ଼ିଆ ଘରର ଦୁଇଟି ମଜାଦାର ପିଠା, ତାଳବରା ଆଉ ପୋଡ଼ପିଠା। ପ୍ରଥମେ ଚାଉଳକୁ ମୁଁ ଭଲ ଭାବରେ ଧୋଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାପରେ ତାକୁ ଛାଣି ଏମିତି ଫ୍ୟାନ୍ ତଳେ ଶୁଖେଇ ଦେଇଛି। ଆମ ଚାଉଳ ଶୁଖି ଆସିଲାଣି। ଏବେ ମିକ୍ସଚରରେ ଚାଉଳକୁ ଦେଇ ବ୍ଲେଣ୍ଡ କରିବା। ଦେଖନ୍ତୁ ଆମର ଚାଉଳ ଚୁନା ରେଡ଼ି। ଟିକେ ଟିକେ ଖଦଡ଼ା ଅଛି, ତ ଏବେ ତାକୁ ଆମେ ଚଲଣାରେ ଚଲେଇ ଦେବା। ସବୁ ଚୁନାକୁ ଏମିତି ଚଲଣାରେ ଚଲେଇ ଖଦଡ଼ା ଅଂଶକୁ ବାହାର କରିଦେବା। ଯାହା ବି ଖଦଡ଼ା ଅଂଶ ଥିବ ବାହାରି ଆସିବ। ଆମର ତାଳପିଠା ପାଇଁ ଚାଉଳ ଚୁନା ରେଡ଼ି ହୋଇଯାଇଛି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଚାଉଳ ଚୁନା ନେଇଛି, କାହିଁକିନା ଚାଉଳ ଚୁନାରେ ଟିକେ ବଳି ପଡ଼ିଲେ କିଛି ଅସୁବିଧା ନାହିଁ। ଏହି ଚାଉଳ ଚୁନା ଛୁଇଁରେ ଦେଇ ଭାଜିଲେ ବହୁତ ଟେଷ୍ଟି ଲାଗେ। ଏହି ଚାଉଳ ଚୁନାକୁ ଷ୍ଟୋର୍ କରିକି ରଖି ବି ପାରିବେ। ଏବେ ଗ୍ୟାସ୍କୁ ଅନ୍ କରି କଡ଼େଇରେ କଞ୍ଚା ତାଳ ରସକୁ ଦେବା। ମୁଁ ଆଗରୁ ତାଳକୁ ରସ ବାହାର କରି ଦେଇଥିଲି। ସେଥିରେ ଅଳ୍ପ ଲୁଣ, ଗୁଜୁରାତି ଗୁଣ୍ଡ, ଗୁଡ଼କୁ ପକାଇବା। ମୁଁ ଏଇଠି ଯେତିକି ଦରକାର ସେତିକି ନେଇଛି। ଆପଣମାନେ ଚିନି ବି ପକାଇ ପାରିବେ। ଯେତିକି ମିଠା ଖାଇବେ ସେହି ପରିମାଣର ନେବେ। ଏବେ ତାଳ ରସକୁ ସିଝେଇ ଦେବା। ରସ ସିଝି ଆସିଲାଣି। ଏବେ ଆମେ ନଡ଼ିଆ ରେଡ଼ି କରିନେବା। ନଡ଼ିଆକୁ ଛୋଟ ଛୋଟ କାଟି ଦେବା। ମଝିରେ ମଝିରେ ଖଡ଼ିକାରେ ଏପଟ ସେପଟ କରୁଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ ଆମର ତାଳ ରସ ସିଝିଗଲାଣି। ଏବେ ତାଳ ରସରେ ଅଳ୍ପ ଅଳ୍ପ ଚୁନା ଦେଇ ଗୋଳେଇ ଦେବା। ତାଳ ରସ ଆଉ ଚୁନାକୁ ଭଲ ଭାବରେ ମିକ୍ସ କରିବା, ଯେମିତି କଞ୍ଚା ରହିବନି। ତାପରେ କଟା ହୋଇଥିବା ନଡ଼ିଆ ପକାଇ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ଆମର ବ୍ୟାଟର ରେଡ଼ି ହୋଇଯାଇଛି। ଏବେ ପ୍ଲେଟ୍କୁ କାଢ଼ିଦେବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ ଆଉ ସେୟାର କରିବେ। ଭଲ ଲାଗିଲେ ଫଲୋ କରିବେ। ଆପଣମାନଙ୍କୁ ତାଳପିଠା ପସନ୍ଦ ନା ପୋଡ଼ପିଠା? ମୋତେ ଦୁଇଟି ଯାକ ଭଲ ଲାଗେ। ମୋର ମନେ ଅଛି ଛୋଟବେଳେ ବୋଉ ତିଆରି କରୁଥିଲା, ଆମେ ଖାଉଥିଲୁ। କିନ୍ତୁ ଏବେ ନିଜେ କରୁଛି। କିନ୍ତୁ ବୋଉ ହାତରୁ ଖାଇବା ସେ ସ୍ୱାଦ ଭୁଲିବିନି। ଚାଲନ୍ତୁ ଏବେ ଆମର ତାଳ ରସ ପ୍ଲେଟ୍କୁ କଢ଼ା ସରିଛି। ଗ୍ୟାସ୍କୁ ଅନ୍ କରି କଡ଼େଇରେ ଅଳ୍ପ ତେଲ ଦେଇ ବ୍ୟାଟରକୁ ପ୍ଲେନ୍ କରି ପୋଡ଼ପିଠା ପରି ଗୋଲ ଆଉ ଚିକ୍କଣ କରି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 15 ମିନିଟ୍ ପର୍ଯ୍ୟନ୍ତ ବସାଇବା। 15 ମିନିଟ୍ ପରେ ଚେକ୍ କରିବା ଆମର ପୋଡ଼ପିଠା ହୋଇଛି କି ନାହିଁ। ଦେଖନ୍ତୁ ଏଇଠି ଆମର ୱାନ୍ ସାଇଡ଼୍ ହୋଇଯାଇଛି। ଏବେ ତାକୁ ଆମେ ଲେଉଟାଇ ଦେବା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ପୋଡ଼ପିଠା ବସେଇଛି ବୋଲି। ଟିକେ ଅଧିକା ସମୟ ବସିଗଲା। ଅଲଗା କାମ କରୁଥିଲି। ମୋର ମନେ ପଡ଼ିଲା। ମୁଁ ଭାବିଲି ପୋଡ଼ି ଯାଇଥିବ, କିନ୍ତୁ ବେଶୀ ଆମର ପୋଡ଼ପିଠା ଜଳିନି। ଠିକ୍ ଅଛି, ବେଶୀ ପୋଡ଼ି ଯାଇଥିଲେ ଆପଣଙ୍କୁ କ'ଣ ଦେଖେଇଥାନ୍ତି। ଏବେ ପୁଣି 15 ମିନିଟ୍ ବସେଇବା। ତାପରେ ଆମର ପୋଡ଼ପିଠା ରେଡ଼ି। ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ଆପଣମାନେ ଚାହିଁଲେ କଦଳୀପତ୍ର ଦେଇ ପୋଡ଼ପିଠା କରିପାରିବେ। ନେକ୍ସଟ ଆମେ ତାଳ ଲଡ଼ୁ ତିଆରି କରିବା। କଟା ହୋଇଥିବା ନଡ଼ିଆକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଆକ୍ଚୁଆଲି ଚିନି ବଦଳରେ ଗୁଡ଼ ନେଇଛି, ତ ବ୍ୟାଟରଟା ଟିକେ ଅଧିକ ବ୍ରାଉନ୍ ଦେଖାଯାଉଛି। ଆପଣମାନେ ଯଦି ଚିନି ପକାଇବେ ବ୍ୟାଟରଟା ୟେଲୋ ଦେଖାଯିବ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରି ବ୍ୟାଟରକୁ ହାତରେ ଛୋଟ ଛୋଟ ଗୁଳା କରି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ବେଶୀ ହାଇ ଫ୍ଲେମ୍ ଦେବାନି, ନହେଲେ ଭିତରେ କଞ୍ଚା ରହିଯିବ। ଦୁଇ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏମିତି ସବୁ ବ୍ୟାଟରକୁ ଗୁଳା କରି ଛାଣିବା। ଆମର ସବୁ ଲଡ଼ୁ ଛଣା ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ତାଳ ବରା ଆଉ ପୋଡ଼ପିଠା ଦୁଇଟି ଦେଶୀ ସ୍ୱାଦ, କିନ୍ତୁ ଆପଣଙ୍କୁ କେଉଁଟି ଅଧିକା ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି। ଜୟ ଜଗନ୍ନାଥ।